हेलो स्टूडेंट्स, आम आज स्टैंडर्ड 7 रो गोटे गद्य पढ़ा जहाँ ना हूँ सत्यर पुजारी आचार्य हरिहर। ओके, या पूर्व आम गोटे पोएम पढ़ी कलामाणिक। आई होप कि तुम्हें से भलसे बुझी देन। आज आम आउ गोटे गल्प कि जोटा कि कंटिन्यू कराया गद्य पाठ सत्यर पुजारी आचार्य हरिहर। आज आम आचार्य हरिहर विषय में पढ़ा। ओके, सत्यर पुजारी कहुए जी सत्य को ही मानती, सत्य को ही निजर बल भाव ग्रहण करती, से ही सी ही हूँ केवल सत्यर पुजारी जी कि आचार्य हरिहर। ओके, आज आम लेखक परिचय पढ़ा। विनोद कानुनगो हूँ यार लेखक। ओके, तो विनोद कानुनगो जो कि ओडिया साहित्य जन अनुवादक शिशु साहित्यिक ज्ञानमंडल संकलक भाव सुपरिचित। ये ओडिया साहित्य जन अनुवादक थे, देन शिशु साहित्यिक थे और ज्ञानमंडल संकलक भाव सुपरिचित। संकलक भी से थिले ज्ञानमंडलर। ओके, लिखित पुस्तक गुड़िक मध्यरे चलंता राइजर अमुहा नई, निरोग देह, गोपबंधु और गांधी कथा प्रभृति प्रधान। सी ए सब लिखिंट चलंता राइजर अमुहा नई, निरोग देह, गोपबंधु और गांधी कथा। ओके, यही प्रबंध लेखक आचार्य हरिहर जीवन महत्वपूर्ण गुणावली वर्णना कर। जो आचार्य हरिहर तुम्हें फटोर देखा पाच, यही हरिहर विषय आचार्य हरिहर जीवन महत्व विषय आउ कौन भल गुणावली गुण गुड़िक कौन कौन था से विषय ये वर्णना कर। ओके, लेखक कहीं आचार्य हरिहर विषय में वर्णना कले भल मनीष होती बोली। ओके, तो निहती भाव में आम से आचार्य हरिहर विषय आज आम पढ़ा। ओके, आचार्य हरिहर तीरोधान, तीरोधान कहले मृत्यु गोटे जुगर अवसान घटीगला। अवसान मान कौन विलय घटला, मान ये लेखक वर्णना कर आचार्य हरिहर जो मृत्यु है से मृत्यु जमी लगला लेखक गोटे जुगर अवसान घटीगला। ओके, तो जो मानक से 20-25 वर्ष बयस से मृत्युर प्रथम सप्ताह ही कुहाकुही लोक एत बड़ा आम मैंने जापारू। तो ओके, तो जो मानक से मानने मृत्यु बेलू हरिहर मृत्यु बेलू जो मानक से 20-25 वर्ष बयस होता तो से मृत्युर प्रथम सप्ताह ही कहले कुहाकुही होते अरे ये लोक एत बड़ लोक था कहीं तो आम भी जापारूनि कहती ना प्राणीर भलमंदवाणी मरण काले ताहा जानी। ओके, तो मृत्यु समय रे से माने जानिबा को पाइले जे ये थिले एते महान लोक बोले। ओके, तो से भली हेबारे किछि विचित्रता नाही। अनेक समय रे बड़ बड़ लोकंकर बड़ पणिया केउठी ताहा ठीक भाबरे न जानी से मानंक जीवन रे केतक छोट छोट कथा उपर गुरुत्व दिया जाय थाए। ओके, तो ए कथाटा कोनोसी विचित्र कथा नुहे, बड़ बड़ लोकंकर बड़ पणिया जेउठी की ठीक भाबरे जानिया को हेले तांको छोटो छोटो कथा उपर ही अधिक गुरुत्व दिया जाए। आचार्य संपर्क में एक कथा अधिक प्रजोज्य। ओके, तो से छात्रावास किभली पिला मानंकर खाछुद होउथिले, ज्वर हेले किभली रात्रि अनिद्रा होई जगी रहुथिले, होइजे लागिला बेले से किभली निर्भय गाँ गाँ बुली रोगी मानंकर सेवा करुथिले, भल भाव अंक पढ़ाउथिले, नियमित सूता काटुथिले, बुढ़ा वयस चली चली भूदान आंदोलन अंशग्रहण करते। तो ये से कौन कर छात्रावास, छात्रा कह छात्र प्लस आवास। ओके, छात्रावास जो छात्र मानकर कौन कहते हैं हॉस्टल जो कह छात्रावास। ओके, छात्रावास पिला मानकर से कौन करते नदी किसी काछु कुंडी होगा तो से काछु भी सफा करते, ज्वर है रात्रि अनिद्रा होकरी से पिला मानकर सेवा करुते, हईजा लगे भी निर्भय गाँ बुल सेवा करुते, मानते सेवा मनोवृत्ति बुढ़ा बयस चली चली भूदान ग्रामदान आंदोलन महत्व को बुझाऊ इत्यादि कथा वर्णना कला बेले असल विराटत्व तो, असल महत्व को गौण स्थान दिया जाए। माने गौण माने ये कौन कह छोट स्थान। ओके, लेकिन छोट स्थान दिया जाए। ओके, तो गौण माने छोट माने स्थान में मूल्य दि जाए, मानने ये बड़ बड़ कम करना बड़ बड़ इंडस्ट्रीज करना कि कौन महात्मा सरी माने बड़ लोक गणित होगाक बहुत बड़ काम करिया कथा लोक मैंने भावती जे निहाती भाव से कौन धनी होती है दरकार। ओके, किंतु तांकर काम से कौन थे ये जो छोट छोट कम कर गौण स्थान दि जाए बोली कह जाए। ओके, जमीक भूदान आंदोलन करवा, भूदान आंदोलन किए कर विनोबा भावे आम करते जे कि गाँ गाँ बुली जमीदार मानू कौन गरीब लोक मानक भूदान करने भू मान भूमिदान करने आंदोलन करते, भूमिदान से भाई ग्रामदान भी से विनोबा भावे विनोबा भावे ही करते जो दिन कि ओडिशा रे ये
କି ଆଚାର୍ଯ୍ୟ ହରିହର ହିଁ ଏଇ ନେତୃତ୍ୱ ନେଇଥିଲେ ଭୂମିଦାନ ଏବଂ ଗ୍ରାମଦାନ ଆନ୍ଦୋଳନର। ଓକେ, ତ ଏଭଳିଆ ସେ କ'ଣ କାମ କରୁଥିଲେ, ତେଣୁ ଏଇସବୁ ମହତ୍ତ୍ୱକୁ ବୁଝାଇଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କର ଅସଲ ବିରାଟତ୍ଵ, ଅସଲ ମହତ୍ତ୍ୱକୁ କ'ଣ କରାଯାଏ, ଗୌଣ ସ୍ଥାନ ଦିଆଯାଏ, ମାନେ ଛୋଟ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ପଣିଆର ଯେଉଁ ପ୍ରକୃତ ରୂପ ଦେଖିବାକୁ ଏଇ ଯେଉଁ ସୁଯୋଗଟା ଯୁବ ସମାଜକୁ ମିଳି ନାହିଁ। ତ ଯୁବ ସମାଜ କ'ଣ ଭାବେ, ହଁ ଧନୀ ଗରିବ ଉପରେ ସେ ଦେଖେ, ବଟ୍ ସିଏ ଯେଉଁ ଛୋଟ ଛୋଟ କାମ କରୁଛନ୍ତି ଏଇ ଯେଉଁ କାମକୁ କ'ଣ ତାଙ୍କୁ ଗୌଣ ସ୍ଥାନ ଦିଆଯାଇଛି। ଓକେ, ମାନେ ତାଙ୍କୁ ଛୋଟ ସ୍ଥାନ ବୋଲି ଦିଆଯାଇଛି, ଯେଉଁଥିପାଇଁ କି ଯୁବ ସମାଜ ତାଙ୍କ ବିଷୟରେ ଖବର ପାଇପାରିନି, ମାନେ ତାଙ୍କ ବଡ଼ପଣିଆର ଯେଉଁ ପ୍ରକୃତ ରୂପ ଦେଖିବାର ଯେଉଁ ସୁଯୋଗଟା ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ଓକେ, ତ ଇଂରାଜୀରେ ବ୍ୟାକରଣ, ବ୍ୟାକରଣ ତୁମେ ଜାଣିଛ ଗ୍ରାମାର। ଓକେ, ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଯାହାର ନାଁ ଥିଲା ଦ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର। ଓକେ, ଦ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର, ମାନେ ଓଡ଼ିଆରେ ସେ ଲେଖିକିରି ମାନେ ଏମିତି ଏତେ ସୁନ୍ଦରରେ ତାକୁ ବର୍ଣ୍ଣନା କରିଥିଲେ ଯେ ଗୋଟେ ଛୋଟ ପିଲାଟେ କ'ଣ କରିପାରୁଥିବ, ବ୍ୟାକରଣକୁ ବୁଝିପାରୁଥିବ। ବହିର ନାଁ ଥିଲା କ'ଣ, ଦ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର। ଓକେ, ତ ତାହାର ପୁନର୍ମୁଦ୍ରଣ, ମୁଦ୍ରଣ ମାନେ ପୁନର୍ମୁଦ୍ରଣ ମାନେ ମୁଦ୍ରଣ ଥରେ ହେବ ଏବଂ ତା ବାଦ ପୁନର୍ମୁଦ୍ରଣ, ମାନେ ଗୋଟେ ବହିକିର ମୁଦ୍ରଣ ହେବ ମାନେ ଏହାକୁ କ'ଣ କୁହାଯାଇଛି, ମୁଦ୍ରଣ କରାଯାଇଛି, ମୁଦ୍ରଣ ହୋଇସାରିଲା ପରେ ଆଉ ଥରେ ହେବାକୁ ପୁନର୍ମୁଦ୍ରଣ କୁହାଯାଇଛି। ଓକେ, ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଳି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଆମେ ଭୁଲିଯାଉ। ଓକେ, ତ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ତ 1930ରେ ଆମର ପ୍ରଥମ କରି କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ କି ଆଚାର୍ଯ୍ୟ ହରିହର ହିଁ ଏଇ ଓଡ଼ିଶାରୁ ହିଁ ସେ ପ୍ରଥମେ କ'ଣ କରିଥିଲେ, ଇଞ୍ଚୁଳି ଯେଉଁଠିକି ଆମେ କହିବା ଦାଣ୍ଡି ଠାରୁ ଆମର ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ ଲବଣ ଆଇନ ମାନେ ସତ୍ୟାଗ୍ରହ କରିଥିଲେ। ଓକେ, ତ ଇଞ୍ଚୁଡ଼ି କେଉଁଠାରେ ଅବସ୍ଥିତ, ଆମର ଯେଉଁ ଓଡ଼ିଶାର ବାଲେଶ୍ୱର ଅଛି, ବାଲେଶ୍ୱର ଜିଲ୍ଲାରେ ଅଛି ଇଞ୍ଚୁଡ଼ି ଲବଣ। ଓକେ, ଇଞ୍ଚୁଡ଼ି ଠାରୁ ସେ ପ୍ରଥମେ ଲବଣ ଆଇନ ମାନ୍ୟ କରିଥିଲେ, ଯେଉଁଠିକି ସେ ବନ୍ଦୀ ବି ହୋଇଥିଲେ। ତ ବନ୍ଦୀ ହୋଇଥିଲେ ବୋଲି ଆମେ କହିବାକୁ ମଧ୍ୟ ଭୁଲିଯାଉ, ମାନେ ସେ ଏତେ ବଡ଼ କାମ କରିଥିଲେ, ମାନେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ସେ କ'ଣ ଲବଣ କ୍ଷେତ୍ରରେ ଆଇନ ମାନ୍ୟ କରିକିରି ବନ୍ଦୀ ହୋଇକି ଜେଲ୍ ଯାଇଥିଲେ। ତ ତାଙ୍କ ଭଳିଆ ଲୋକକୁ କ'ଣ କରିଛନ୍ତି, ଆମେ ଓଡ଼ିଶାର ଲୋକ ଭୁଲି ଯାଇଛନ୍ତି। ସେ 1921ର ଅସହଯୋଗ ଆନ୍ଦୋଳନ ବେଳକୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ମାନେ ଅତି ଘନିଷ୍ଠ ଭାବରେ ସେ ଜଡ଼ିତ ଥିଲେ, ମାନେ ଦେଶ ପାଇଁ ସେ ନିହାତି ଭାବରେ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମରେ ସେ ନିଜେ ଜଡ଼ିତ ଥିଲେ। ଓକେ, ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ, ମାନେ ସମାଜ କାଗଜର ସମ୍ପାଦକ, ସମାଜର ମଧ୍ୟ ସେ ସମ୍ପାଦକ ଥିଲେ ମଧ୍ୟ ଏଇ କଥାଟା କ'ଣ ନା କେହି କେହି ଜାଣନ୍ତି ନାହିଁ। ଓକେ, ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ ଯେମିତି ଭୁଲି ଯାଇଛନ୍ତି, ଓଡ଼ିଶାର 20ଶ ଶତାବ୍ଦୀରେ ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ଓକେ, ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ତ ଦେଶ ପାଇଁ ହେଲେ ଦେଶ ପାଇଁ ସେ ବହୁତ ସାରା କାର୍ଯ୍ୟ କରିଛନ୍ତି, ଯଦ୍ୱାରା କି ବହୁତ ସାରା ଅତ୍ୟାଚାର ବି ମଧ୍ୟ କ'ଣ ବହୁ ନିର୍ଯାତନା ବି ମଧ୍ୟ ସେ ଭୋଗିଛନ୍ତି। କିଏ ସେ ହରିହର, କେଉଁଠି ତାଙ୍କର ଜନ୍ମ, ସେ ବିଷୟରେ ଆମେ ପଢ଼ିବା। ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ, ଆମେ ସାକ୍ଷୀଗୋପାଳ ନାଁ ଜାଣିଛେ। ଓକେ, ତ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମର ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ, ଆଗୁଆ ମାନେ ଡେଭଲପ୍। ଓକେ, ସବୁ କ୍ଷେତ୍ରରେ ସେ ଡେଭଲପ୍ ଥିଲା। ଓକେ, ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ୍ ଖାତିରି। ଓକେ, ତ ମହାଦେବ ବ୍ରହ୍ମା କିଏ ଆମେ ଦେଖିବା, 1879 ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା ତାହାରି ନାମ ଦିଆଗଲା ହରି। ତ ଓକେ, ବୁଝିପାରୁଛ ଏଇ ହରି କିଏ ନା ମହାଦେବ ବ୍ରହ୍ମାଙ୍କର ପୁତ୍ର। ଓକେ, ତେଣୁ ଆମେ ଜାଣିଲୁ ହରିହରଙ୍କର ପିତାଙ୍କ ନାଁ ହେଉଛି ମହାଦେବ ବ୍ରହ୍ମା। ଓକେ, ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ ସେତେବେଳେ ମା ମରିଗଲେ। ଓକେ, ତାଙ୍କ ମା ମାନେ ସେ ୟାଙ୍କୁ ଯେତେବେଳେ 4-5 ବର୍ଷ ବୟସ ହୋଇଥିଲା ସେତେବେଳେ ତାଙ୍କ ମା ଚାଲିଯାଇଥିଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ, ମାନେ ତାଙ୍କ ସାବତ ମା ଯିଏକି ଷ୍ଟେପ୍ ମଦର୍ ଥିଲେ ବହୁତ ବଢ଼ିଆ ସେ ତାଙ୍କର ସେବା କରିଥିଲେ, ଯେଉଁଥିରେ କି ସେ ଅନୁଭବ କଲେ ଯେ ତାଙ୍କର ମା
ମରି ନାହାନ୍ତି। ମାଆ ଭଳି ସେ ବହୁତ ସ୍ନେହ କରିଥିଲେ। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର, ଭଉଣୀ ନାମ ଥିଲା ନିଶା। ଓକେ, ତାଙ୍କ ଭାଇ ଭଉଣୀଙ୍କର ନାଁ ଥିଲା ଏଇଭଳି। ଓକେ, ମନେ ରହିଲା। ପଛ ତିନି ଭାଇଙ୍କ ନାମ ଥିଲା ରାମ, ଗୋବିନ୍ଦ, ଶଙ୍କର ଓ ଶଙ୍କର, ଭଉଣୀ ନାମ ରହିଲା ନିଶା। ହରିହରଙ୍କ ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ମୂଳଦୁଆ ଶୋଧ ହେବା ମାନେ ଶୋଧ କହିଲେ କ'ଣ, ମୂଳଦୁଆ ପଡ଼ିବା। ଓକେ, ମୂଳଦୁଆ କେଉଁଠି ପଡ଼ିଥିଲା ନା ତାଙ୍କ ଛାତ୍ର ଜୀବନ ବେଳେ। ତାଙ୍କ ଶଙ୍କର ଗୋଟେ କ'ଣ କରି ମୂଳଦୁଆ ମାନେ ଛାତ୍ର ଜୀବନରୁ ହିଁ ତାଙ୍କର ମୂଳଟା ହିଁ ଷ୍ଟ୍ରଙ୍ଗ ହୋଇକିରି ଥିଲା ସେତିକି ବେଳକୁ। ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷ ସେବା ଶୋଧ ମୁଣ୍ଡ ଟେକି ଠିଆ ହୋଇପାରିନଥାନ୍ତି। ଯଦି ଛୋଟବେଳୁ ସେ ମଜବୁତ ହୋଇନଥାନ୍ତେ ତେବେ ଦୀର୍ଘ 70 ବର୍ଷର ସେବା ସୌଧ ସେ କେବେ ବି ଠିଆ କରିପାରିନଥାନ୍ତି। ସୌଧ ମାନେ ଏଠି କହିବା ଆମେ ବିଲ୍ଡିଂ ବା କୋଠାଘର, ତ ସେବା ରୂପକ କୋଠାଘର କେବେ ବି ଠିଆ ହୋଇପାରିନଥାନ୍ତା। ଓକେ, ତ ଆମେ ଏଠି ବୁଝିବା, ତ ଆମର ଆମେ ଯେଉଁ ଘର ବନାଉଛେ ତ ଘର ବନେଇବା ପାଇଁ ନିହାତି ଭାବରେ କ'ଣ ଦେଉଛେ, କାନ୍ଥ ଦେଉଛେ, ବଡ଼ ବାଡ଼ ଦେଉଛେ। ଓକେ, ତ ଏଇ ଘରକୁ ବନେଇବା ପାଇଁ ମଜବୁତ ପିଲର୍ ଦରକାର। ଓକେ, ତ ସେହିଭଳି ଜୀବନ ରୂପକ ଘରକୁ ଭଲ ପରିଣତ କରିବା ପାଇଁ ନିହାତି ଭାବରେ କ'ଣ ଦରକାର, ଆମର ଜୀବନ ରୂପକ ପିଲାରକୁ ନିହାତି ଭାବରେ କ'ଣ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ବନାଇବାକୁ ପଡ଼ିବ। ସେଥିପାଇଁ ଏଠି କୁହାଯାଇଛି ତାଙ୍କର ମୂଳଦୁଆକୁ କ'ଣ କରିଥିଲେ, ସେ ମଜବୁତ କରିଥିଲେ, ଯଦ୍ୱାରା କି ସେ ଦୀର୍ଘ 70 ବର୍ଷ ସେବା ସୌଧ ତାଙ୍କର କ'ଣ କରିପାରିଥିଲେ, ଠିଆ କରିପାରିଥିଲେ। ହାଇସ୍କୁଲରେ ପଢ଼ିଲା ଦିନ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ଛୋଟ ଥିଲେ ହାଇସ୍କୁଲରେ ପଢ଼ୁଥିଲେ ସେତେବେଳେ ବି ସେ ଲୋକହିତକର କାର୍ଯ୍ୟ କରୁଥିଲେ। ଲୋକହିତକର କାର୍ଯ୍ୟ ମାନେ କ'ଣ ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଓକେ, ତ କାହାକୁ କେଉଁ ପ୍ରକାର ସାହାଯ୍ୟ କରିବା ନା, କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ବି ମଧ୍ୟ ସାହାଯ୍ୟ କରିବା। ମଡ଼ା କହିଲେ କ'ଣ କହୁଛି ଆମେ, ଶବ ବା ଲାସ୍। ଓକେ, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷରଙ୍କୁ ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେହି ଅଳ୍ପ ବୟସରୁ ହିଁ ସେ କରୁଥିଲେ। ମାନେ ଗୋଟେ ଛୋଟ ବୟସରେ ହାଇସ୍କୁଲ ପଢ଼ୁଥିଲା ସମୟରେ ଗାଁର ସ୍କୁଲ ପାଇଁ ଛଣ, ଛଣ ମାନେ ଆମେ ଯେଉଁ କହୁଛେ ତାଳ ବରଡ଼ା, ଓକେ, କିମ୍ବା ନଡ଼ିଆ ନଡ଼ା ଛଣ, ଓକେ, ବାଉଁଶ ସଂଗ୍ରହ କରିବା। ନିରକ୍ଷର ଲୋକମାନେ ଯେଉଁମାନେ ଅକ୍ଷର ମାନେ ମଡ଼େଇ ନଥାନ୍ତି ସେମାନଙ୍କୁ ନିରକ୍ଷର କୁହାଯାଏ। ନିରକ୍ଷର ଲୋକଙ୍କୁ ପାଠ ପଢ଼ାରେ ଇତ୍ୟାଦି କାମ ମଧ୍ୟ ସେ ଅଳ୍ପ ବୟସରୁ ହିଁ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ଓକେ, ଯେମିତି ଜନ୍ମରୁ ତାଙ୍କର ଯେମିତି ସେବା ଭାବଟା ଜନ୍ମ ନେଇଥିଲା। ଓକେ, ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ଗୋପବନ୍ଧୁ କିଏ, ତାଙ୍କର ଗୁରୁ ଥିଲେ ଗୋପବନ୍ଧୁ, ଗୋପବନ୍ଧୁ ଦାସଙ୍କ କଥା ଏଠି କୁହାଯାଏ। ତ ଇଏ କ'ଣ କରୁଥିଲେ, ମଝିରେ ମଝିରେ ବରାବର କ'ଣ କରୁଥିଲେ, ଉତ୍ସାହ ରୂପକ ଘିଅ ତାଙ୍କ ଉପରେ ନିଆଁରେ ଢାଳୁଥିଲେ, ତେଣୁ ତାହା କେବେ ହେଲେ ବି ମଧ୍ୟ ଲିଭି ଯାଇନଥିଲା। ମାନେ ସେବା ପରାୟଣର ରୂପକ ନିଆଁରେ ଉତ୍ସାହର ଘିଅ କିଏ ଢାଳୁଥିଲେ ନା ଗୋପବନ୍ଧୁ ଦାସ। ଓକେ, ଯେଉଁଟାକି କେବେ ବି ଲିଭି ଯାଇନଥିଲା, ଦୀର୍ଘ 70 ବର୍ଷ ଧରି ସେ ସେବାରେ ହିଁ ମାତିଥିଲେ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଇ ହୋପ୍ କି ତୁମେ ଏହାକୁ ଭଲସେ ବୁଝି ଯାଇଥିବ। ଓକେ, ଥ୍ୟାଙ୍କ ୟୁ।